କୋଶ୍ଚିନ୍ ଫର୍ ଏକ୍ଜାମିନ୍ସ ପ୍ରାକ୍ଟିସ୍ ସମିଟିଭ୍ ଆସେସମେଣ୍ଟ ଟୁ ସେଟ୍ ୱାନ୍ କୋଶ୍ଚିନ୍ ନମ୍ବର ୱାନ୍ କେବେ ରାଜ୍ୟ ପୁନର୍ଗଠନ ଆଇନ ପ୍ରବର୍ତ୍ତିତ ହେଲା ଉଣେଇଶହ ଛପନ କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନୀଳଗିରି ଏଡ଼ୱାର୍ଡ଼ ଗୋବର୍ଟ କେଉଁଠାରେ ଜନଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ ୟାନାମ୍ ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା ତିନି ଦଶମିକ ଦୁଇ ତିନି ପରସେଣ୍ଟ ଉଣେଇଶହ ଅଣାଅଶୀ ଜୁନ୍ ସାତରେ କେଉଁ ଭାରତୀୟ ଉପଗ୍ରହ ମହାକାଶକୁ ପ୍ରେରିତ ହୋଇଥିଲା ଭାସ୍କର ପ୍ରଥମ ନିମ୍ନଲିଖିତ ମଧ୍ୟରୁ କେଉଁଠି ପତ୍ରୁଗିଜ୍ ଉପନିବେଶ ନଥିଲା ମାହେ ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି କେଉଁ ଯୋଜନା କାଳରେ ତିନିଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହୋଇଥିଲା ଦ୍ୱିତୀୟ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା ଉଣେଇଶହ ଅଠସ୍ତରୀ ମସିହା ଭାବା ଆଣବିକ ଗବେଷଣା କେନ୍ଦ୍ରଟି କେଉଁଠାରେ ଅବସ୍ଥିତ ଟ୍ରମ୍ବେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଆଣବିକ ରିଆକ୍ଟର ପୂର୍ଣ୍ଣିମା ନିମ୍ନଲିଖିତ ମଧ୍ୟରୁ କେଉଁଠି ଉଣେଇଶହ ସତଚାଳିଶ ମସିହା ମାର୍ଚ୍ଚ ମାସରେ ସମ୍ପାଦିତ ହୋଇଥିଲା ମହାଜନଙ୍କର ଋଣ କାରବାର ନିୟନ୍ତ୍ରଣ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନଟି ଫଳ ଚାଷ ସହିତ ସମ୍ପୃକ୍ତ ଅନୁଗୁଳ ହୀରାକୁଦ ବନ୍ଧ ନିର୍ମାଣ କାର୍ଯ୍ୟ କେବେ ଶେଷ ହେଲା ଉଣେଇଶହ ଛପନ ମସିହା ଜାତୀୟ ରାଜପଥ ଶହେ ସତାବନ ଦୈର୍ଘ କେତେ ଶହେ ଅଣଷଠି କିଲୋମିଟର ବିଦ୍ୟୁତ୍ ଉତ୍ପାଦନ ଦୃଷ୍ଟିରୁ କେଉଁଠି ଭିନ୍ନ ଇଭ୍ ନିମ୍ନଲିଖିତ ମଧ୍ୟରୁ କେଉଁଠି ମଣିଷକୁ ଗତିଶୀଳ କରୁଛି ସହରୀକରଣ କେଉଁମାନଙ୍କ ନିମନ୍ତେ ସବୁ ଓ ଅର୍ ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ ରେଳପଥ ସଂଲଗ୍ନ ସ୍କୁଲ ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଉଣେଇଶହ ଏକଷଠି ମସିହା ସୋଭିଏତ୍ ରୁଷିଆର ବିଲୟ କେବେ ଘଟିଥିଲା ଉଣେଇଶହ ଏକାନବେ ମସିହା ଉଣେଇଶହ ପଞ୍ଚଷଠି ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆମେରିକାର ରାଷ୍ଟ୍ରପତି କିଏ ଥିଲେ ବିଲ୍ କ୍ଲିଣ୍ଟନ ଭୁଟାନର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ଚାରି ହଜାର ସାତଶହ ବର୍ଗ କିଲୋମିଟର ଦୁର୍ଘଟଣାର କେଉଁ ସମୟ ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁ ହାର ପ୍ରାୟ ଷାଠିଏ ପ୍ରତିଶତ ହ୍ରାସ ପାଇବ ଗୋଲ୍ଡେନ୍ ଆୱାର୍ଡ଼ ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର କେତେ ଅଂଶରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ ଦୁଇ ବିଭକ୍ତ ତିନି ନିମ୍ନଲିଖିତ ମଧ୍ୟରୁ କେଉଁଠି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି ସ୍ଵେଚ୍ଛାସେବୀ ସଂଘ ଓଡ଼ିଶାର ରାଜପଥମାନଙ୍କରେ କେତେ ଶତକଡ଼ା ଦୁର୍ଘଟଣା ଘଟୁଛି ଚାଳିଶରୁ ଅଧିକ ସେଟ୍ ଟୁ କୋଶ୍ଚିନ୍ ନମ୍ବର ୱାନ୍ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଜାତୀୟ ଅଭିବୃଦ୍ଧି ହାରର ଲକ୍ଷ୍ୟ କେତେ ଥିଲା ପାଞ୍ଚ ଦଶମିକ ଦୁଇ ପରସେଣ୍ଟ କୋଇୟା କହିଲେ କ'ଣ ବୁଝ ଏକ ଜନଜାତି ଉଣେଇଶହ ପଚାଶ ମସିହାରେ କେତୋଟି ମୌଳିକ ଶିକ୍ଷା ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହେଲା ଷାଠିଏ ଜେକେ କାଗଜ କଳ କେଉଁଠାରେ ଅବସ୍ଥିତ ରାୟଗଡ଼ା ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହେଲା ଅଠରଶହ ତେପନ ମସିହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା ଉଣେଇଶହ ସତଷଠି ମସିହା ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି କଟକ ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରିଛନ୍ତି ବରଫକଳ କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ନାହିଁ ଆକ୍ସେଞ୍ଜର ଲୁହୁର ଚାଟିରୁ ପାରାଦ୍ୱୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ ଜାତୀୟ ରାଜପଥ ତେପନ ନିମ୍ନକ୍ତ ମଧ୍ୟରୁ କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି ତିରୁବାଲି ଓଡ଼ିଶାରେ କେବେ ମଧୁବାବୁ ପେନ୍ସନ୍ ଯୋଜନା ପ୍ରବର୍ତ୍ତିତ ହୋଇଥିଲା ଦୁଇହଜାର ଆଠ ମସିହା उन्स सतचास केही ठार एक इन्टरमिडिएट महाविद्यालय प्रतिष्ठाइला करापुट नीलगिरी केवशासह मसलाइसो सतचालिस नभेम्बर निम्नलिखित केही सडक त्रुटि नुहेँ स्टिरिङ आम राज्य प्रती वर्ष प्रायत परिमाण सडक दुर्घटना अधिक निम्नलिखित गाडी अधिक दुर्घटना प्रवण କେବେ ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା ଉଣେଇଶହ ଅନେଶତ ଏସୀୟ ସମ୍ପର୍କ ସମ୍ମିଳନୀ ଉଣେଇଶହ ସତଚାଳିଶ ମାର୍ଚ୍ଚ ମାସରେ କେଉଁଠାରେ ବସିଥିଲା ନୂଆଦିଲ୍ଲୀ ଶ୍ରୀଲଙ୍କାରେ କେବେ ବାମପନ୍ଥୀ ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କରିଥିଲା ଉଣେଇଶହ ଏକସ୍ତରି ମସିହା ବର୍ତ୍ତମାନ ପାକିସ୍ତାନର ଆୟତନ କେତେ ସାତ ଲକ୍ଷ ଛୟାନବେ ହଜାର ପଞ୍ଚାନବେ ବର୍ଗ କିଲୋମିଟର ମିଆଁମାରର ରାଜଧାନୀର ନାମ କ'ଣ ୟାଙ୍ଗନ ରାସ୍ତାରେ ବ୍ୟବହୃତ ସଂକେତକୁ କେତେ ଭାଗରେ ବିଭକ୍ତ କରାଯାଇଛି ତିନି ଭାଗରେ ଉଣେଇଶହ ଛପନ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ରାଜ୍ୟ ବର୍ଗୀକରଣ ସେଟ୍ ଥ୍ରୀ କୋଶ୍ଚିନ୍ ନମ୍ବର ୱାନ୍ ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତୀୟ ରାଜ୍ୟ ଥିଲା ବାର ଉଣେଇଶହ ଅଣଚାଳିଶରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା ତେଳଚାର ଗଡ଼ଜାତୀୟ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ଷାଠିଏରୁ ବଢ଼ି କେତେ ହେଲା ଏକାନବେ କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାର ଜଳ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା ଉଣେଇଶହ ସତାବନ ମସିହା ଓଲଟପୁରଠାରେ କେଉଁ ଅନୁଷ୍ଠାନଟି ରହିଛି ଜାତୀୟ ପୁନଃ ଥାଇଥାନ ପ୍ରଶିକ୍ଷଣ ଅନୁଷ୍ଠାନ ଓ ଗବେଷଣା ପ୍ରତିଷ୍ଠାନ ଜାତୀୟ ରାଜପଥ ତିନିଶହ ତେପନ ଦୈର୍ଘ କେତେ ଅଶୀ ଦଶମିକ ଦୁଇ କିଲୋମିଟର ଉଣେଇଶହ ଏକଷଠି ମସିହାରେ ଓଡ଼ିଶାର ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା କେତେ ଭାଗ କଳକାରଖାନାରେ କାମ କରୁଥିଲେ ଆଠ ଦଶମିକ ଶୂନ ପାଞ୍ଚ ଶତକଡ଼ା ଗୋତିଶ୍ରମିକ ପ୍ରଥା କେବେ ଉଚ୍ଛେଦ କରାଗଲା ଉଣେଇଶହ ଅଠଚାଳିଶ ମସିହା ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବଳ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ ମାନବ ସମ୍ବଳ ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ସ୍ଥାପିତ ହୋଇଥିଲା ଖଡ଼ଗପୁର ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଆମ ଦେଶରେ କେବେ ଆରମ୍ଭ ହେଲା ଉଣେଇଶହ ଚଉସ୍ତରି ମସିହା କେଉଁମାନଙ୍କ ସମୟରେ ଗୋଆ ମୁସଲମାନମାନଙ୍କର ଶାସନାଧୀନ ହେଲା କିରିଜ୍ ନିମ୍ନଲିଖିତ ମଧ୍ୟରୁ କେଉଁ ସମୟକୁ ନେହେରୁ ଯୁଗ କୁହାଯାଏ ଉଣେଇଶହ ଛୟାଳିଶରୁ ଉଣେଇଶହ ଚଉଷଠି ମସିହା ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ଲର୍ଡ଼ କର୍ଣ୍ଣବାଲିସ୍ କେଉଁ କମ୍ପାନୀ ସାହାଯ୍ୟରେ ଧାମରା ବନ୍ଦର ନିର୍ମାଣ ହୋଇଛି ଟାଟା ପଞ୍ଚଶୀଳ ନୀତି ଉଣେଇଶହ ପଞ୍ଚାବନ ମସିହା ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ ବିଶ୍ୱଶାନ୍ତି ଓ ସହଯୋଗ ଘୋଷଣା ନାମରେ ସ୍ଥାନ ପାଇଥିଲା ବାଦୁଙ୍ଗ ଚୀନ୍ କେବେ ତୀତ ଅଧିକାର କଲା ଉଣେଇଶହ ପଚାଶ ସାଇକେଲ ଶବ୍ଦ କେଉଁ ବର୍ଗର ଅନ୍ତର୍ଭୁକ୍ତ ଇଞ୍ଜିନିୟରିଂ ଓ ଭିତ୍ତିଭୂମି ବାହୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା ଉଣେଇଶହ ପଞ୍ଚାବନ ଏପ୍ରିଲ ନେଭ୍ୟାଲି ଆଣବିକ ପ୍ରକଳ୍ପଟି କେଉଁ ଦେଶର ସହାୟତାରେ ପ୍ରତିଷ୍ଠିତ ହୋଇଛି ଋଷିଆ ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର କେତେ ଅଂଶରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ ଦୁଇ ବିଭକ୍ତ ତିନି ଓଡ଼ିଶା ସରକାରଙ୍କ ତରଫରୁ ମୋଟ ଯାନ ଦୁର୍ଘଟଣାରେ ପ୍ରାୟ ହରାଇଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି ଦୁଇ ଲକ୍ଷ सडक दुर्घटन प्रकृष्ट निराकरण व्यवस्था कण सडक सुरक्षा नेपाल को शातीर अंळ भे कि घोषणा राजा करींद्र सब मे और ऑर अंडरपास् आदी भीतीभूमी प्रतिष्ठा हवा आवश्यक राजपथ संग्न स्कूल yeah. सेट फोर क्वेश्चिन नंबर वन ओडीशा ज जाती राजपथ गुडिक दैर्ग क्त किमिटर चार हजार पाचशे दश किमिटर राजगांगपूर ठेवले सिमेंट कारखाना प्रतिष्ठा ओडीशा सरकार कें कंपनी करिरस्थायी बंदोबस्त केचलित होईल सतरश तेयान्वे मशीहा निम्नलिखित केवटी ओडीशार सर्वपुरातन विश्वविद्यालय उत्कल विश्वविद्यालय ग्रामगुडिक निर्मित होऊ कंक्रीट रास्ता केव सरकारी योजनार अंतर्भूत प्रधानमंत्री ग्राम सड़क योजना भारत सरकार परमाणु शक्ती आयोग गठन कर अठचाळीस महिहा ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ କାହିଁକି ଭାରତ ପାକିସ୍ତାନ ଯୁଦ୍ଧ ପାଇଁ କେବେ ୟାନମ୍ ଭାରତ ସହ ମିଶିଲା ଉଣେଇଶହ ଚଉବନ ମସିହା ପର୍ବପର୍ବାଣୀରେ ବା ବିବାହ ଉତ୍ସବରେ ରାଜ ଉଆସକୁ ଉପହାର ପଠାଯିବା ପ୍ରଥାକୁ କ'ଣ କୁହାଯାଉଥିଲା ମାଗଣ ମହତାମକୁ କିଏ ପର୍ଶୁରାମ ଆଖ୍ୟା ଦେଇଥିଲେ କଳାହାଣ୍ଡି ମହାରାଜା ଆଙ୍ଗ ଆଙ୍ଗୋଲା ଦେଶଟି କେଉଁ ମହାଦେଶରେ ଅବସ୍ଥିତ ଆଫ୍ରିକା ଭାରତ ତା'ର ପ୍ରଥମ ପରମାଣୁ ବୋମା କେଉଁଠାରେ ପରୀକ୍ଷା କରିଥିଲା ଫୋକରାଣ କେବେ ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ ଉଣେଇଶହ ଅଠଚାଳିଶ ମାର୍ଚ୍ଚ ଏକ ନିମ୍ନଲିଖିତ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା ନୟାଗଡ଼ ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ ଓଡ଼ିଶାର କେଉଁଠାରେ ଅଛି ଢେଙ୍କାନାଳ ମିଆଁମାର କେଉଁ ଜିନିଷଟିର ଭଣ୍ଡାର ଅଟେ ପ୍ରାକୃତିକ ବାଷ୍ପ ଭୁଟାନର ପଞ୍ଚବାର୍ଷୀୟ ଯୋଜନା କେବେ ଆରମ୍ଭ ହୋଇଥିଲା ଉଣେଇଶହ ଏକଷଠି ମସିହା ଶେଖ୍ ମୁଜିବୁର ରହମାନ କେଉଁ ଦଳର ନେତା ଥିଲେ ଆୱାମୀ ଲିଗ୍ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ ଜବାହାରଲାଲ ନେହେରୁ ରୋନାଲ୍ଡ ବ୍ରାଉଣ୍ଡଙ୍କ ଅଧ୍ୟକ୍ଷତାରେ କେବେ ଏକ ଆମେରିକୀୟ ପ୍ରତିନିଧି ଦଳ ଭାରତ ଗସ୍ତରେ ଆସିଥିଲେ ଉଣେଇଶହ ପଞ୍ଚାବନ ମସିହା ନିମ୍ନଲିଖିତ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ ସ୍କୁଟର निम्नलिखित गोष्ठी निरपेक्ष आंदोलनर कर्णधार चे युनु नेपाळ राजा त्रिभुवन केव देश प्रीती भारत कादेशर ओडीशा सरकार ओडीशा गुड समरिटान नीती दुहजार अठर प्रणयन कर सुप्रिमकोर्ट प्रतिबर्ष रास्तार दैर्घ्य प्रस्ताव किती प्रतिशत रु कम सेट पाऊची क्वेश्चन नंबर व ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନାରେ ସରକାର କେଉଁ ଜମିକୁ ଚାଷୋପଯୋଗୀ କଲେ ଅତୀତ ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳଟି ଓଡ଼ିଶାର ଶିଳ୍ପ ନାଭିକେନ୍ଦ୍ର ସହ ସମ୍ପୃକ୍ତ ନୁହେଁ ବାଲେଶ୍ୱର ବୈଦ୍ୟୁତିକ ସଂସ୍କାର ଆଇନ ଉଣେଇଶହ ପଞ୍ଚାନବେ କେବେ କାର୍ଯ୍ୟକାରୀ ହେଲା ଉଣେଇଶହ ଛୟାନବେ ଏପ୍ରିଲ ଆଗେ ଆରବୀ ଉପଗ୍ରହ ଯୋଗାଯୋଗ କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ ମହାରାଷ୍ଟ୍ର ପ୍ରଫେସର ପି ସି ମାହାଲୋବିସ୍ କେଉଁ ପଞ୍ଚବର୍ଷୀୟ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ଦ୍ୱିତୀୟ निम्नलिखित फरासी उपनवेश थांबला चंदननगर किए गडजात पुनर्गठित कमिटीर अध्यक्ष थेले हरेकृष्ण महताप जाती आलुमिनीम कंपान मुख्य कार्यालय ओडीशार केवठे अवस्थित भुवनेश्वर निम्नलिखित केवळ प्रकार मूळधनर उन्सश अठचाळीस मशीह राज्य समय बँक प्रत सरकारी मूलधन ଉଣେଇଶହ ପଚାଶ ମସିହାରେ ଓଡ଼ିଶାର ପ୍ରାଥମିକ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ ଥିଲା ଦଶ ହଜାର ଶହେ ପଞ୍ଚଷଠି ନିମ୍ନଲିଖିତ ଯୋଜନା ଗୁଡ଼ିକ ମଧ୍ୟରୁ କେଉଁ ଯୋଜନାଟିର ଲକ୍ଷ୍ୟ ଭିନ୍ନ ଅଟେ ବିଜୁ ଗ୍ରାମଜ୍ୟୋତି ଯୋଜନା ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ କିଏ ଗଠନ କରିଥିଲେ ଜବାହାରଲାଲ ନେହେରୁ ଜାତୀୟ ରାଜପଥ ନମ୍ବର ଷୋହଳର ଦୈର୍ଘ୍ୟ କେତେ କିଲୋମିଟର ଚାରିଶହ ତେୟାଳିଶ ଦଶମିକ ଆଠ ଏକ କିଲୋମିଟର ହରି ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ କାଶ୍ମୀର ମିଶନ ଶକ୍ତି କହିଲେ କ'ଣ ବୁଝ ମହିଳା ସଶକ୍ତିକରଣ ଯୋଜନା ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ଏକ କେଉଁ ପ୍ରକାର ସଂଗଠନ ବିଚ୍ଛିନ୍ନତାବାଦୀ ନିମ୍ନଲିଖିତ ମଧ୍ୟରୁ ମିଆଁମାର କାହାର ଉପନିବେଶ ଥିଲା ବ୍ରିଟିଶ ଉଣେଇଶହ ଅଣଚାଶ ମସିହା ସୁଦ୍ଧା କେଉଁ ଦୁଇଟି ରାଷ୍ଟ୍ର ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହୋଇଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ୍ ଋଷିଆ ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷରିତ ହୋଇଥିଲା ଉଣେଇଶହ ଚଉବନ ମସିହା ବିଶ୍ୱରେ ପ୍ରାୟତଃ କେତୋଟି ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ ଶହେ ତିରିଶଟି ଡାମନ ଓ ଡିଉ କେବେ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା ଉଣେଇଶହ ବାଷଠି ମସିହା ମୁରାରଜି ଦେସାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ସଡ଼କ ପରିବହନ ବ୍ୟବସ୍ଥାରେ କେତୋଟି ଉତ୍ପାଦନ ରହିଛି ପାଞ୍ଚଟି ପାର୍ଶ୍ଵ ଆଇନା ପାର୍ଶ୍ଵ ଆଇନା କେଉଁ ବର୍ଗରେ ଶ୍ରେଣୀଭୁକ୍ତ ହୋଇଛି ইঞ্জিনিয়ারিং ও ভিত্তিভূমি আমার রাজ্যের প্রায় কেতে কিলোমিটার রাস্তা রয়েছে দুই লক্ষ পঁয়ষট্ হাজার কিলোমিটর